हेलो फ्रेंड्स जय जगन्नाथ मु अभिजीत आपण मानकु स्वागत करूची मोर यूट्यूब चैनल आरके क्रिएशंस को दर्शक बंधु आपण माने जदि चैनल रे नुआ तो चैनल को सब्सक्राइब करनेबे। दर्शक बंधु आशा करे आपण माने समस्ते भलो थिबे। दर्शक बंधु आजिरो वीडियो रे मु आपण मानकु जणाइबी आपण माने किपरि आपण मानकर आधार कार्ड ऑनलाइन माध्यम रे किपरि डाउनलोड करि परिबे तो आजिरो वीडियो रे मु आपण मानकु डिटेल्स जणाइबी। दर्शक बंधु चलंतु देरी न करी वीडियो टिकु आगु बढ़ाइबा। दर्शक बंधु आपण मोबाइल रे हो कि कंप्यूटर रे हो जेकोसी ଏକ ୱେବ୍ ବ୍ରାଉଜର ଓପନ କରି ନେବେ। ୱେବ୍ ବ୍ରାଉଜର ଓପନ କରିବା ପରେ ଆପଣ ମାନେ UIDAI ଟାଇପ କରିବେ। ଟାଇପ କରିଲା ପରେ ଏଣ୍ଟର କରିଲା ପରେ ଆପଣ ମାନଙ୍କ ସାମ୍ନାରେ UIDAI ର ଅଫିସିଆଲ ୱେବସାଇଟ ଟି ଆସିଯିବ। ଆପଣ ମାନେ ଦେଖିପାରୁଥିବେ ହୋମ ୟୁନିକ୍ ଆଇଡେଣ୍ଟିଫିକେସନ ଅଥରିଟି ଅଫ ଇଣ୍ଡିଆ ର ଅଫିସିଆଲ ୱେବସାଇଟ ଟି ଆସିଯାଇଛି। ତ ଆପଣ ମାନେ ତାପରେ କ୍ଲିକ କରିବେ। କ୍ଲିକ କରିବା ପରେ ଆପଣ ମାନଙ୍କ ସାମ୍ନାରେ UIDAI ର ଅଫିସିଆଲ ୱେବସାଇଟ ର ଇଣ୍ଟରଫେସ ଟି ଓପନ ହୋଇଯିବ। ଓପନ ହୋଇଯିବା ପରେ ଆପଣ ମାନେ ତଳକୁ ସ୍କ୍ରୋଲ ଡାଉନ କରିବେ। ସ୍କ୍ରୋଲ ଡାଉନ କଲା ପରେ ଆପଣ ମାନେ ଦେଖିପାରୁଥିବେ ଅପଡେଟ ଆଧାର ରହିଛି। ଆପଣ ମାନେ ଅପଡେଟ ଆଧାରରେ ଆପଣ ମାନଙ୍କର କରେଣ୍ଟ ଆଡ୍ରେସ ଯଦି ଅପଡେଟ କରିବାକୁ ଚାହୁଁଛନ୍ତି ତ ଅପଡେଟ ଆଧାରରେ ଯାଇ ଆପଣ ମାନେ ଅପଡେଟ ଡେମୋଗ୍ରାଫିକ ଡାଟା ଯାହା ରହିଛି ଆପଣ ମାନେ ଅପଡେଟ କରିପାରିବେ ଆପଣ ମାନଙ୍କର ଆଧାର। ତ ଆପଣ ମାନଙ୍କର ଡେଟ୍ ଅଫ ବାର୍ଥ ହେଉ କିମ୍ବା ନେମ୍ ଚେଞ୍ଜ ଯାହା ବି ଆପଣ ମାନେ ଚେଞ୍ଜ କରିବାକୁ ଚାହୁଁଥିବେ ଆପଣ ମାନେ ସପୋର୍ଟିଂ ଡକୁମେଣ୍ଟ ଦେଇ ଆପଣ ମାନେ ଚେଞ୍ଜ କରିପାରିବେ ଅପଡେଟ ଆଧାରରେ। ତ ଆପଣ ମାନେ ଆପଣ ମାନଙ୍କର ଆଧାର ଡାଉନଲୋଡ କିପରି କରିବେ ଏହି ଭିଡିଓ ମାଧ୍ୟମରେ ଆପଣ ମାନଙ୍କୁ ଜଣାଇବି। ତଳେ ଦେଖିପାରୁଥିବେ ଗେଟ୍ ଆଧାର ରହିଛି। ତ ଗେଟ୍ ଆଧାର ଆପଣ ମାନେ ଦେଖିପାରୁଥିବେ ଗେଟ୍ ଆଧାରରେ ଅପସନ ରହିଛି ବୁକ୍ ଆନ୍ ଆପଏଣ୍ଟମେଣ୍ଟ ଚେକ୍ ଆଧାର ଷ୍ଟାଟସ ଡାଉନଲୋଡ ଆଧାର ଥାର୍ଡ ଅପସନରେ ରହିଛି ଡାଉନଲୋଡ ଆଧାର। ତ ଆପଣ ମାନେ କଣ କରିବେ ନା ଡାଉନଲୋଡ ଆଧାରରେ କ୍ଲିକ କରିବେ। ଡାଉନଲୋଡ ଆଧାରରେ କ୍ଲିକ କରିବା ପରେ ଆପଣ ମାନେ ଡାଉନଲୋଡ ଆଧାରରେ କ୍ଲିକ କରିବେ। ଡାଉନଲୋଡ ଆଧାର କରିବା ପରେ ଆପଣ ମାନଙ୍କ ସାମ୍ନାରେ ଏହିପରି ଇଣ୍ଟରଫେସ ଓପନ ହୋଇଯିବ। ଇଣ୍ଟରଫେସ ଓପନ ହବା ପରେ ଆପଣ ମାନେ ଦେଖିପାରୁଥିବେ ଆଧାର ନମ୍ବର ଏନରୋଲମେଣ୍ଟ ଆଇଡି ନମ୍ବର ଭର୍ଚୁଆଲ ଆଇଡି ନମ୍ବର। ତ ଆପଣ ମାନଙ୍କ ପାଖରେ ଆଧାର ନମ୍ବର ଅଲରେଡି ଆପଣ ମାନଙ୍କର ଏକ୍ଜିଷ୍ଟିଂ ଆଧାର ନମ୍ବର ଥିବ ତ ଆପଣ ମାନେ ଏଠାରେ ନିଜ ନିଜର ଆଧାର ନମ୍ବର ଏଣ୍ଟର କରିବେ। ଆଧାର ନମ୍ବର ଏଣ୍ଟର କରିବା ପରେ ଆଧାର ନମ୍ବର ଏଣ୍ଟର କରିବା ପରେ ଆପଣ ମାନେ ଦେଖିପାରୁଥିବେ ଏଣ୍ଟର କ୍ୟାପଚା ରହିଛି। ଆପଣ ମାନେ ଏଣ୍ଟର କ୍ୟାପଚା ରାଇଟ ସାଇଡ ରେ ରହିଛି ଯାହା 28A2CX ଯାହାକି ଆପଣ ମାନଙ୍କର କ୍ୟାପଚା ଯାହା ରହିବ ଆପଣ ମାନେ ଏଠାରେ ଏଣ୍ଟର କରିବେ। କ୍ୟାପଚା ଏଣ୍ଟର କରିବା ପରେ ଆପଣ ମାନେ ସେଣ୍ଡ ଓଟିପି ଅପସନରେ କ୍ଲିକ କରିବେ। ସେଣ୍ଡ ଓଟିପି ଅପସନରେ କ୍ଲିକ କରିବା ପରେ ଆପଣ ମାନଙ୍କର ଆଧାର ନମ୍ବରରେ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ଥିବ ତ ସେଇ ନମ୍ବରରେ ଆପଣ ମାନଙ୍କୁ ଓଟିପି ଆସିଯିବ। ତ ଆପଣ ମାନେ ସେଇ ଓଟିପି କୁ ଏଠାରେ ଏଣ୍ଟର କରିବେ। ମୋର ଆଧାର ଲିଙ୍କଡ ମୋବାଇଲ ନମ୍ବରରେ ଓଟିପି ଆସିଯାଇଛି। ତ ମୁଁ ଏଠାରେ ଓଟିପି ଟି ଏଣ୍ଟର କରିଦେଇଛି। ଓଟିପି ଏଣ୍ଟର କରିବା ପରେ ଭେରିଫାଇ ଆଣ୍ଡ ଡାଉନଲୋଡ ଅପସନରେ କ୍ଲିକ କରିବେ। ଭେରିଫାଇ ଆଣ୍ଡ ଡାଉନଲୋଡ ଅପସନରେ କ୍ଲିକ କରିବା ପରେ ଆପଣ ମାନେ ଦେଖିପାରୁଥିବେ କଂଗ୍ରାଚୁଲେସନ ୟୁର ଆଧାର କାର୍ଡ ହାଜ ବିନ୍ ସକ୍ସେସଫୁଲ ଡାଉନଲୋଡେଡ। ତ ଆପଣ ମାନେ ଦେଖିପାରୁଥିବେ ରାଇଟ ସାଇଡ ରେ ଏଠାରେ ରହିଛି ମୋର ଆଧାର କାର୍ଡଟି ଅଟୋମେଟିକାଲି ଡାଉନଲୋଡ ହୋଇଗଲା। ତ ଆପଣ ମାନେ ଦେଖିପାରୁଥିବେ ଦ ଆଧାର ଲେଟର ପିଡିଏଫ ପାସୱାର୍ଡ ୱିଲ ବି ଇନ 8 କ୍ୟାରେକ୍ଟର୍ସ। ତ ଆପଣ ମାନଙ୍କର ଆଧାର ଡାଉନଲୋଡ ହେଲା ପରେ ପିଡିଏଫ ଆକାରରେ ଏହା ଡାଉନଲୋଡ ହେବ। ଡାଉନଲୋଡ ହେଲା ପରେ 8 କ୍ୟାରେକ୍ଟର୍ସ ବିଶିଷ୍ଟ ଏହା ପାସୱାର୍ଡ ପ୍ରୋଟେକ୍ଟେଡ ରହିବ। ତା ପାସୱାର୍ଡ ପ୍ରୋଟେକ୍ଟେଡ କଣ ରହିବ ନା ସେକେଣ୍ଡ ଅପସନରେ ଆମେ ଦେଖିପାରୁଥିବେ କମ୍ବିନେସନ ଅଫ ଦ ଫର୍ଷ୍ଟ 4 ଲେଟର ଅଫ ୟୁର ନେମ୍। ଆପଣ ମାନଙ୍କର ନାମର ପ୍ରଥମ 4ଟି ଲେଟର କ୍ୟାପିଟାଲ ଲେଟର ଯାହା ଦେଇଛି ଇନ କ୍ୟାପିଟାଲ ଲେଟର୍ସ ଆଣ୍ଡ ଇୟର ଅଫ ବର୍ଥ ଇନ ଇୟର୍ସ। ଆପଣ ମାନଙ୍କର ଫୁଲ ନେମ ର ପ୍ରଥମ 4ଟି ଲେଟର ଏବଂ ଡେଟ୍ ଅଫ ବାର୍ଥ ର ଇୟର। ତ ଇୟର ଅଫ ବାର୍ଥ ଏଣ୍ଟର କରିବେ। ଏକ୍ସାମ୍ପଲ ଆପଣ ମାନଙ୍କର ନାମ ଯାହା ରହିଥିବ ଆପଣ ମାନଙ୍କର ଏକ୍ସାମ୍ପଲ ଅନିଶ ୱାଇ କୁମାର ଯଦି ନେମ୍ ହୋଇଥାଏ ଇୟର ଅଫ ବାର୍ଥ ଯଦି 1989 ହୋଇଥାଏ ତ ଆପଣ ମାନଙ୍କର ପାସୱାର୍ଡ ରହିବ ANIS1989। ତ ଏହିପରି ଭାବରେ ଆପଣ ମାନେ ପାସୱାର୍ଡ ଏଣ୍ଟର କରି ଆପଣ ମାନଙ୍କର ଆଧାର କାର୍ଡ ଦେଖିପାରିବେ ଏବଂ ତାକୁ ପ୍ରିଣ୍ଟ କରି ଆପଣ ମାନେ ହାର୍ଡ କପି ଯାହାକି ଲାମିନେଟ କରି ଆପଣ ମାନେ ପାଇପାରିବେ। ଦର୍ଶକ ବନ୍ଧୁ ଆଜିର ଭିଡିଓରେ ମୁଁ ଆପଣ ମାନଙ୍କୁ ଜଣାଇଲି କିପରି ଆପଣ ମାନଙ୍କର ଆଧାର କାର୍ଡ ଅନଲାଇନ ମାଧ୍ୟମରେ ଡାଉନଲୋଡ କରିପାରିବେ ଏବଂ ତାକୁ ଲାମିନେଟ କରି ଆପଣ ମାନେ ହାର୍ଡ କପି ବି ପିଡିଏଫ ଆକାରରେ ପାଇ ତାକୁ ଲାମିନେଟ କରିପାରିବେ। ଦର୍ଶକ ବନ୍ଧୁ ଆଜିର ଭିଡିଓଟି ଆପଣ ମାନଙ୍କୁ କିପରି ଲାଗିଲା ଆପଣ ମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭିଡିଓଟି ଭଲ ଲାଗିଥାଏ ତ ସେୟାର କରିବେ ଲାଇକ୍ କରିବେ। ଯଦି ଆପଣ ମାନେ ଚ୍ୟାନେଲରେ ନୂଆ ତ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବାକୁ ଭୁଲିବେନି। ଦର୍ଶକ ବନ୍ଧୁ ରହିଲି ଜୟ ଜଗନ୍ନାଥ ପୁଣି ଦେଖାହବ ନେକ୍ସଟ ଭିଡିଓରେ।